ଜୟ ଜଗନ୍ନାଥ ଏଭ୍ରିୱାନ୍। ମୁଁ ରୋଜି ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଡାଲ ଖେଚେଡ଼ି କେମିତି ବନେଇବା ତା'ର ରେସିପି। ସେଥିପାଇଁ ଆଗ କ'ଣ କରିବେ, ମୁଗ ଡାଲିକୁ ଭଲକି ଭାଜିଦେବେ। ତାପରେ ମୁଗ ଡାଲି ଆଉ ବୁଟ ଡାଲିକୁ 10ରୁ 20 ମିନିଟ୍ ଆପଣ ଭିଜେଇକି ପାଣି ଦେଇକି ବତୁରେଇକି ରଖିଦେବେ। ଦେଖନ୍ତୁ, ପାଣି ଦେଇ ବତୁରେଇ ରଖିଦେବେ 20ରୁ 25 ମିନିଟ୍। ତାପରେ କ'ଣ କରିବେ, କୁକର୍ରେ ଡାଲିଟାକୁ ସିଝେଇ ଦେବେ 3ଟା ସିଟି ଦେଇକି। ସେଥିରେ ଛୋଟ କଟା ପିଆଜ ଆଉ ଛୋଟ କଟା ଗାଜର ଆପଣ ମିଶାଇ ଦେବେ ଯେତେବେଳେ ସିଝେଇବେ। ଏଠି ଗୋଟେ ମସଲା ତିଆରି କରିବା, ଯେଉଁଥିରେ ଆମେ ତେଲ ଦେବା। ତେଲରେ ଆମର ଜିରା ଫୁଟଣ ଫୁଟେଇକି ତା ସାଙ୍ଗରେ ଗୋଟେ ବଡ଼ କଟା ପିଆଜ ମୁଁ ନେଇଛି, ସେଟାକୁ ବି ପକେଇକି ତାକୁ ଭଲକି ଭାଜିବେ ନାଲି ହେବା ଯାଏ। ଦେଖନ୍ତୁ, ସେଥିରେ ଆମର ଭୃସଙ୍ଗ ପତ୍ର ବି ପକେଇକି ଭାଜିଦେବେ। ତାପରେ ଏଠି ମସଲା ବନେଇକି ରଖିଦେବେ ଗୋଟେ ଅଦା, ପିଆଜ ଆଉ ରସୁଣର, ସେଇଟା ପକେଇକି ଭଲକି କଷିବେ। ଦେବେ ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ତାପରେ ଗରମ ମସଲା ମୁଁ କିଛି ପକେଇଥିଲି ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ବି ପକେଇଥିଲି, ମସଲା କଷିଥିଲି। ତାପରେ ଏଠି ଆଡ଼୍ କରିବେ, ଏଠି ମୋ ପାଖରେ ଗ୍ରୀନ୍ ମଟର ଥିଲା ସିଝା, ତ ମୁଁ ସେଇଟା ପକେଇ ଦେଇଥିଲି, ସେଇଟା ଭଲ ଲାଗେ ଟେଷ୍ଟ। ଏ ମସଲାଟାକୁ ଭଲକି କଷିଦେବେ। କଷିଲା ପରେ ଯେଉଁ ଡାଲିଟା ଆମେ ସିଝେଇକି ରଖିଥିଲେ ତାକୁ ମିଶାଇକି ଭଲକି ଗୋଳେଇବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରନ୍ତୁ, ତାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ଆଣିକି ଦେଖେଇ ପାରିବି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡାଲିଟା ଭଲକି ଗୋଳେଇ ଦେବେ। ତାପରେ ଆଗରୁ ଭାତଟା ରାନ୍ଧିକି ରଖିଦେଇଥିବେ, ଅରୁଆ ଚାଉଳରେ ଭାତ ରାନ୍ଧିକି ରଖିଦେଇଥିବେ। ପ୍ୟାନ୍ ଗରମ କରିବେ, ସେଥିରେ ଯେଉଁ ଭାତଟା ଯେଉଁ ଆମର ରଖିଛନ୍ତି ସେ ପ୍ୟାନ୍ଟା, ସେଇ ହାଣ୍ଡିଟା ବସେଇକି ଗ୍ୟାସ୍ରେ ଟିକେ ଗରମ କରିଦେବେ ଭାତକୁ। ସେଥିରେ ଯେଉଁ ଡାଲିଟା ମସଲା ତିଆରି ହେଇଥିବା ଡାଲିଟା ତାକୁ ପକେଇକି ଭଲକି ମିକ୍ସ କରିବେ। ଏ ଦେଖନ୍ତୁ, ଭଲକି ମିକ୍ସ କରନ୍ତୁ। ଗୋଟେ ମିନିଟ୍ ତାକୁ ଭଲକି ଗୋଳେଇବେ, ଯେମିତି ମସଲାଟା ପୁରା ଭଲକି ମିଶିଯିବ, ସେଇ ଟାଇପ୍ରେ ଆକୁ ମିକ୍ସ କରିଦେବେ। ତାପରେ ଗୋଟେ ମିନିଟ୍ ଛାଡ଼ିଦେବେ। ଗୋଟେ ମିନିଟ୍ ଛାଡ଼ିଦେଲା ପରେ ସେଇଟା ଭଲକି ଟିକେ ମିଶି ମିକ୍ସ ଗଲା ହେଇଯିବ। ଏ ଦେଖନ୍ତୁ, ପୁରା ହେଇଯାଇଛି। ଏଠି କ'ଣ କରିବା, ଆମେ ଗୋଟେ ତଡ଼କା ତାପରେ ଦେବା, ଛୁଙ୍କ କରିବା। ସେଥିପାଇଁ ଆମେ କଡ଼େଇରେ ତେଲ ଗରମ କରିବା। ସେଥିରେ ନେବା ଆମେ ତେଲ 2ରୁ 3 ଚାମଚ, ଟିକେ ତେଲ ଅଧିକା ନେଇଥିବେ। ସେଥିରେ ଆମେ ଶୁଖିଲା ଲଙ୍କା ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ କିଛି ଏକ୍ସଟ୍ରା ଆଡ଼୍ କରିବେନି। ତାର କଲର୍ ଆସିବା ପାଇଁ ସେଇଟା ଉପରେ ଖାଲି ତଡ଼କାଟା ଦିଆ ହୁଏ। ତ ସେଇଟାକୁ ନେଇକି ଆପଣ ପକେଇଦେବେ, ମାନେ ଖିଚୁଡ଼ି ଉପରେ। ଆଉ ଗାର୍ନିସିଂ କରିବା ପାଇଁ ଆପଣ ଏଥିରେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ମୁଁ ଏଠି ଧନିଆ ପତ୍ର ଆଡ଼୍ କରିଛି। ଘିଅ ପକେଇବେ ସ୍ମେଲ୍ ଆସିବା ପାଇଁ। ଗୋଟେ ଚାମଚ ଘିଅ ମୁଁ ଆଡ଼୍ ପକେଇ, ଆପଣ ଘିଅ ମିଶାଇ ପାରିବେ। ପରେ ନିଶ୍ଚିନ୍ତ ବନାନ୍ତୁ, ଦେଖନ୍ତୁ କେମିତି ହେଇଛି। ତା କଲର୍ଟା କେଡ଼େ ସୁନ୍ଦର ଆସିଛି, ଖାଇବାକୁ ବି ସେତିକି ଟେଷ୍ଟି। ଯେମିତି ତାର କଲର୍ ଆସିଛି, ଖାଇବାଟା ବି ସେମିତି ଟେଷ୍ଟି ଲାଗେ। ଏଇଟା ଡାଲ ଖେଚୁଡ଼ିଟା ନିଶ୍ଚିନ୍ତ ଘରେ ବନାନ୍ତୁ। ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। Thank you for watching. Bye bye, take care.